ଆପଣମାନେ ଜାଣିଥିବେ ଦୁଇ ଦିନ ଧରି ବିଦ୍ୟାର୍ଥୀ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି ଏବଂ ଆସନ୍ତାକାଲି ଏଇଟା ଶେଷ ହୋଇ ବର୍ତ୍ତମାନ ବିଭିନ୍ନ ଶିକ୍ଷା ସ୍ଥିତି ବିଭିନ୍ନ ସାମାଜିକ ସ୍ଥିତି ଉପରେ ମଧ୍ୟ ଏଥିରେ ଆଲୋକପାତ ହୋଇଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଭାଇ ଏବଂ ଆମ ଗଣରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗ ଭାଇ ଏବଂ ଭୁବନେଶ୍ୱରର ଛାତ୍ର ନେତା ରାଜକୁମାର ମିଶ୍ର ଭାଇ। ମୁଁ ଆପଣମାନଙ୍କୁ ବିଶ୍ୱଜିତ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏବଂ ଏହି ପ୍ରେସବାର୍ତ୍ତାକୁ ଆଗକୁ ନେବା ପାଇଁ ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଭାଇ ଏବଂ ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧ ଭାଇଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ନମସ୍କାର। ଗତ 30-31 ଅଗଷ୍ଟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରର ଉତ୍କଳ ବିପନ୍ନ ସହାୟତା ସମିତିଠାରେ ଅନୁଷ୍ଠିତ ହୋଇଯାଇଛି। ତମାମ ରାଜ୍ୟରୁ 250ରୁ ଉର୍ଦ୍ଧ୍ୱ ଛାତ୍ର ନେତାମାନେ, ରାଜ୍ୟସ୍ତରୀୟ ଛାତ୍ର ନେତାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାର ଜିଲ୍ଲା ସଂଯୋଜକମାନଙ୍କୁ ନେଇ ଏ ବୈଠକ ଦୁଇ ଦିନ ଧରି ଚାଲିଲା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ବୁଦ୍ଧଦେବ ବାଗ ଭାଇ, ଆମ ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗ ଭାଇ, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଅପାଂଶୁ ଶେଖର ସିଲ୍ଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ବୈଠକରେ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସେ ଚର୍ଚ୍ଚା ଆଲୋଚନାରେ ଆମର 3ଟି ପ୍ରସ୍ତାବ ମଧ୍ୟ ଏହି କାର୍ଯ୍ୟକାରିଣୀରେ ପାରିତ ହୋଇଛି। ସେ ପ୍ରସ୍ତାବ ସମ୍ପର୍କରେ ରାଷ୍ଟ୍ରୀୟ ସମ୍ପାଦକ ବିଷୟ ରଖିବେ। ଆମର ଏହି ସମ୍ପୂର୍ଣ୍ଣ ପ୍ରସ୍ତାବ 3ଟି ପାରିତ ହେବା ସହିତ ବିଦ୍ୟାର୍ଥୀ ପରିଷଦର ସଦସ୍ୟତା ଅଭିଯାନକୁ କ୍ୟାମ୍ପସରେ କେମିତି ଆହୁରି ବ୍ୟାପକ କରାଯିବ, କ୍ୟାମ୍ପସରେ କ୍ୟାମ୍ପସ ୟୁନିଟ୍ ଗଠନ ଦିଗରେ ଆହୁରି ଜୋର ଲଗାଯାଇ କିଭଳି ଭାବେ କ୍ୟାମ୍ପସ ୟୁନିଟ୍ ଗଠନ କରାଯିବ, ସାଂଗଠନିକ ବିଷୟ ଏବଂ ଓଡ଼ିଶାରେ ସବୁଠାରୁ ଚର୍ଚ୍ଚାର ବିଷୟ ଛାତ୍ର ସଂସଦ ନିର୍ବାଚନ ବିଷୟ, ସେ ଛାତ୍ର ସଂସଦ ନିର୍ବାଚନ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ଚର୍ଚ୍ଚା ପର୍ଯ୍ୟାଲୋଚନା ଏଠାରେ ହୋଇଛି ଏବଂ ସରକାରଙ୍କ ଆଗରେ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରାଯାଉ ବୋଲି ଏହିଭଳିଆ ବି ମତ ସବୁ ଛାତ୍ରନେତାମାନଙ୍କ ଦ୍ୱାରା ଆସିଛି ଏବଂ ଏଥିସହିତ ରାଜ୍ୟର ସାମାଜିକ ସ୍ଥିତି ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଛି, ରାଜ୍ୟରେ ସୁରକ୍ଷା କ୍ଷେତ୍ର ଏସବୁ ତମାମ ବିଷୟରେ ଚର୍ଚ୍ଚା ହୋଇଛି ଏବଂ ସମସ୍ତଙ୍କ ମତରେ ଆମର 3ଟି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଗୋଟିଏ ହେଉଛି ରାଜ୍ୟର ଶିକ୍ଷା ସ୍ଥିତି ବିଷୟରେ, ଗୋଟିଏ ହେଉଛି ରାଜ୍ୟର ସାମାଜିକ ସ୍ଥିତି ବିଷୟରେ ଓ ଗୋଟିଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ସମାଜ ପାଇଁ ଯେଉଁଟା ପରିବେଶ ସୁରକ୍ଷା ଉପରେ। ତ ଏହି 3ଟି ପ୍ରସ୍ତାବ ଆମର ପାରିତ ହୋଇଛି, ସମଗ୍ର ରାଜ୍ୟରୁ ନେତାମାନେ ଆସିଥିଲେ ଏବଂ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମର ପ୍ରସ୍ତାବ ବିଷୟରେ ଏବଂ କ'ଣ ନିଷ୍ପତ୍ତି ହୋଇଛି ତାଙ୍କୁ ମାନ୍ୟ ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗଭାଇଙ୍କୁ ଅନୁରୋଧ କରୁଛି। ଆମର ଏବିଇପିର ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁ ପ୍ରସ୍ତାବ ପାରିତ ହୁଏ ସେହି ପ୍ରସ୍ତାବ ଆଧାରରେ ଏବିଇପି ବର୍ଷ ସାରା କାର୍ଯ୍ୟ କରେ। ତ ଏଥର ଆମର ଶିକ୍ଷା ସ୍ଥିତି ବିଷୟକୁ ଧ୍ୟାନରେ ଆସିଲା ପରେ ଯେ ଯେଉଁଭଳି ଆଜି ରାଜ୍ୟର ଶିକ୍ଷା ସ୍ଥିତି ମାନେ ବିପଦଜନକ ହୋଇପଡ଼ିଛି, କଲେଜରେ ଅଧ୍ୟାପକ ନାହାନ୍ତି, ବର୍ଗୀକରଣ ଅଛି ଅଧ୍ୟାପକମାନଙ୍କର, ପ୍ରାଇଭେଟାଇଜେସନ୍ ବହୁତ ବଢ଼ିଯାଇଛି ଓଡ଼ିଶାରେ, ମାନେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ନାଁରେ ଗୋଟେ ଶିକ୍ଷାର ଅଟୋନୋମିକୁ ମାରିବାର ଚେଷ୍ଟା ଯେଉଁ ବିଗତ ସରକାର କରିଥିଲେ, ତ ଆଗାମୀ ଯେଉଁ ନୂତନ ସରକାର ଆସିଛି ସେମାନେ କେମିତି ଅଧ୍ୟାପକ ନିଯୁକ୍ତି ଆଉ ଏ ଯେଉଁ କଲେଜ ଆଉ ଅଧ୍ୟାପକମାନଙ୍କର ବର୍ଗୀକରଣ ଏହାକୁ ତୁରନ୍ତ ବରଖାସ୍ତ କରିବା ସହିତ ଯେଉଁ ଗଭର୍ଣ୍ଣିଂ ବଡ଼ିରେ ରାଜନୀତିକ ହସ୍ତକ୍ଷେପ ଥିଲା ତାକୁ ତୁରନ୍ତ ବରଖାସ୍ତ କରିବା ସହିତ ଆଉ ରାଷ୍ଟ୍ରୀୟ ଶିକ୍ଷାନୀତି ରାଜ୍ୟରେ ଲାଗୁ କରିବା ପାଇଁ ସେହିଭଳି ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ନାହିଁ, ତ ସେହିଭଳି ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟରେ ଲାଗୁ ମାନେ କରିବା ପାଇଁ, ତା ସହିତ ସାମାଜିକ ସ୍ଥିତିରେ ମହିଳା ସୁରକ୍ଷା ଗୋଟେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଥିରେ ମହିଳାମାନଙ୍କୁ ସେଲ୍ଫ ଡିଫେନ୍ସ ଦିଆଯାଉ ଆଉ ମହିଳା ଥାନାର ବୃଦ୍ଧି ହେଉ ଏବଂ କେବଳ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ନୁହଁ କର୍ମଜୀବୀ ମହିଳାମାନଙ୍କୁ ମଧ୍ୟ ସେଲ୍ଫ ଡିଫେନ୍ସ ଦିଆଯାଉ ଏଭଳି ପ୍ରସ୍ତାବ ଆସିବା ସହିତ ବାଂଲାଦେଶ ଅନୁପ୍ରବେଶକାରୀକୁ ବି ଆମେ ସିରିୟସ୍ଲି ନେବା କଥା ସରକାର। ଆମର ଡ୍ରଗ୍ସ ଯେଉଁ ବର୍ତ୍ତମାନ ଓଡ଼ିଶାରେ ବଢ଼ି ଚାଲିଛି ତା ପାଇଁ ବି କିଛି ସ୍ୱତନ୍ତ୍ର ଟାସ୍କଫୋର୍ସ କରି ନିୟନ୍ତ୍ରଣ କରିବା ବିଷୟ ହେଉ, ଏଭଳି ସାମାଜିକ ସ୍ଥିତି ପାରିତ ହୋଇଛି। ଆଉ ସ୍କିଲ୍ ସେଣ୍ଟର ସବୁ ବ୍ଲକରେ ଖୋଲି ମାନେ ଯେଉଁ ରୋଜଗାରର ଗୋଟେ ବଡ଼ ଗ୍ୟାପ୍ ଯୁବକମାନଙ୍କ ଭିତରେ ହୋଇଛି ଆଉ ଯେଉଁ 2 ଲକ୍ଷ ସରକାରୀ ପଦବୀ ଖାଲି ଅଛି ତାକୁ ମଧ୍ୟ ତୁରନ୍ତ ସରକାର ନିଯୁକ୍ତି କରନ୍ତୁ। ତା ସହିତ ତୃତୀୟ ପ୍ରସ୍ତାବ ଆମର ପରିବେଶ ପାଇଁ ସମ୍ବେଦନଶୀଳ ହୁଅନ୍ତୁ ଯୁବଶକ୍ତି ଓ ପ୍ରଶାସନ, ଏଭଳି ତୃତୀୟ ପ୍ରସ୍ତାବ ପାରିତ ହୋଇଛି ଯେଉଁଥିରେ ଆମେ ହାତୀ ମୃତ୍ୟୁ ଯେଉଁ ଆଜି ରାଜ୍ୟରେ ବଢ଼ିବାକୁ ଲାଗିଛି
ବନ୍ୟ ସୁରକ୍ଷା ନାହିଁ ରାଜ୍ୟରେ, ତ ଏହିସବୁ ବିଷୟକୁ କେବଳ ପ୍ରଶାସନ ଆଉ ଯୁବଶକ୍ତି ନୁହଁ, ପୁରା ସମାଜ ହିଁ ଏ ବିଷୟ ପ୍ରତି ସମ୍ବେଦନଶୀଳ ହେବା ହଉ ବୋଲି ବିଷୟ ରଖାଯାଇଛି। ତା ସହିତ ବିଦ୍ୟାର୍ଥୀମାନଙ୍କ ସହିତ ଏଇ ବର୍ଷ ଏବିପି କେମିତି ମେମ୍ବରସିପ୍ କରିବ, କେତେ ମେମ୍ବରସିପ୍ କରିବ, କେଉଁଠି କ୍ୟାମ୍ପସ୍ ଡିକ୍ଲାରେସନ୍ କରିବ, କଲେଜ ଇଲେକ୍ସନ୍ କେମିତି ଲଢ଼ିବ, ତା ସହିତ ଯେଉଁ ନେରେଟିଭ୍ ଚାଲିଛି ସମାଜରେ ତା ବିଷୟରେ କେଉଁଭଳି କାର୍ଯ୍ୟ କରିବ, ଏହିସବୁ ବିଷୟରେ ଦୁଇ ଦିନ ଧରି ଚର୍ଚ୍ଚା ହେଉଛି। ଛାତ୍ର ସଂସଦ ନିର୍ବାଚନ ଏବିପିର କ୍ଲିୟର୍ ଷ୍ଟାଣ୍ଡ ଏହା ଯେ ଏହା ରାଜ୍ୟରେ ହେବା ଦରକାର, ଆଉ ଆମେ ଯେହେତୁ ସରକାରଙ୍କର ଶିକ୍ଷା କ୍ୟାଲେଣ୍ଡର ଆସିନାହିଁ, ତ ଆମେ ଏବେ ବି ପୂର୍ଣ୍ଣ ଆଶାବାଦୀ ଯେ କଲେଜ ଇଲେକ୍ସନ୍ ହେବ। ଏହି ସମ୍ପୂର୍ଣ୍ଣ ଯେଉଁ ବିଷୟ ରହିଲା, ଯେଉଁ ପ୍ରସ୍ତାବ ଆଉ ଇଏ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଯେଉଁ ଯେଉଁ ଆହୁରି ବହୁତ ସାରା ଡିମାଣ୍ଡ ଆସିଛି ବିଭିନ୍ନ ରାଜ୍ୟର ଛାତ୍ରନେତାମାନେ ଦେଇଛନ୍ତି, ଯେମିତି ବୁଦ୍ଧ ଭାଇ ଆମ ସାମ୍ନାରେ ରଖିଲେ, ଆଉ ରୋଜଗାରକୁ ପ୍ରାଧାନ୍ୟ ଦେବା, ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେବା, ଅଧ୍ୟାପକ ନିଯୁକ୍ତିକୁ ପ୍ରାୟୋରିଟି ବେସ୍ରେ କରିବା, ଏବଂ କ୍ୟାମ୍ପସ୍ଗୁଡ଼ିକରେ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ନିୟନ୍ତ୍ରଣ, ଏସବୁ ବିଷୟରେ ଡିମାଣ୍ଡ ମଧ୍ୟ ତିଆରି ହୋଇଛି, ପ୍ରସ୍ତାବରେ ପାରିତ ହୋଇଛି, ଆଉ ଯେଉଁଟାରେ ସମସ୍ତଙ୍କ ମତରେ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କୁ ଭେଟି ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାହା ଆସୁଛି, ଏବଂ ଦୁଇଟି ପ୍ରସ୍ତାବ ଆମେ ମଧ୍ୟ ସ୍ୱାଗତ କରୁଛୁ ଏବିପି ତରଫରୁ, ଯେ ଏବିପିର ଲମ୍ବା ସମୟ ଧରି ଚାଲିଥିବା ଆନ୍ଦୋଳନ ଯେଉଁ କଲେଜ ଜମି କଲେଜ ନାଁରେ ହେଉ, ଆମର ନୂତନ ସରକାର ଘୋଷଣା କରିଛନ୍ତି ଯେ ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ପଟ୍ଟା ମିଳିବ, ତାକୁ ମଧ୍ୟ ସ୍ୱାଗତ କରୁଛୁ। ଆଉ ମହିଳାମାନଙ୍କ ଋତୁସ୍ରାବ ପାଇଁ ଯେଉଁ ଛୁଟି ଘୋଷଣା କରାଯାଇଛି, ତାକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ସ୍ୱାଗତ କରିଛି, ଏବଂ ଆଗାମୀ କିଛି ଦିନ ଭିତରେ ବିଦ୍ୟାର୍ଥୀ ପରିଷଦ ବିଭାଗୀୟ ମନ୍ତ୍ରୀମାନଙ୍କୁ ଭେଟି ରାଜ୍ୟର ସାମାଜିକ ପରିସ୍ଥିତି, ଶିକ୍ଷା ପରିସ୍ଥିତିରେ ଯେଉଁ ସୁଧାର ଆଣିବା ପାଇଁ ଯେଉଁ ସଜେସନ୍ସ ଅଛି ପ୍ରସ୍ତାବରେ ଆସିଛି, ଯେଉଁ ଦାବି ଅଛି, ତାକୁ ବିଦ୍ୟାର୍ଥୀ ପରିଷଦ ଉପସ୍ଥାପନ କରିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।